ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଏବେ ଏବେ ନୂଆ ମେସେଜ୍ ଆସିଛି ଯେ କି ସମସ୍ତେ ଲୋକ ଟଙ୍କା ପାଇସାରିଛନ୍ତି। ବର୍ତ୍ତମାନ ଆମର ପ୍ରଭାତୀ ମ୍ୟାଡ଼ାମ୍, ମାନେ ଉପମୁଖ୍ୟମନ୍ତ୍ରୀ, ସମସ୍ତ ଆକାଉଣ୍ଟକୁ ପଇସା ପଠାଇବାର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେହା ଚାଲି ରହିଛି ଓ ଏବଂ ସମସ୍ତ ଆକାଉଣ୍ଟକୁ ପଇସା ଯାଇଛି। ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ଯାଇନି, ସେମାନେ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ବର୍ତ୍ତମାନ ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଯିବ। ତାପରେ ହେଉଛି ପ୍ରଥମ ଆଉ ଗୋଟେ କଥା ହେଉଛି, ଯେଉଁମାନଙ୍କର ପେଣ୍ଡିଂ ଦେଖାଉଥିଲା, ସେ ପେଣ୍ଡିଂ ଦେଖାଉଛି, କିଛି ବ୍ୟସ୍ତ ହେବାର ନାହିଁ ସେ, କିନ୍ତୁ ସେମାନଙ୍କ ଆକାଉଣ୍ଟକୁ ପଇସା ଯାଉଛି। ଆଉ ଯେଉଁମାନେ ବି କେୱାଇସି କରିନାହାନ୍ତି, ଦୟାକରି କେୱାଇସି କରିଦିଅନ୍ତୁ। ଯେଉଁମାନଙ୍କର ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁମାନଙ୍କ ଆକାଉଣ୍ଟ ବନ୍ଦ ହୋଇ ରହିଛି, ଚାଲୁ ହୋଇନାହିଁ, ସେଇମାନେ ହିଁ କେବଳ ସୁଭଦ୍ରା ଯୋଜନା ଟଙ୍କାରୁ ବାଦ ପଡ଼ୁଛନ୍ତି। ଦୟାକରି ବ୍ୟସ୍ତ ହୋଇ କୌଣସି ବ୍ୟକ୍ତିମାନଙ୍କୁ ହଇରାଣ କରନ୍ତୁ ନାହିଁ ଏବଂ ଅନ୍ୟ ଲୋକମାନଙ୍କର କଥା ଶୁଣନ୍ତୁ ନାହିଁ। ଦୟାକରି ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଆପଣ ଆମକୁ ମେସେଜ୍ କରି ଜଣାନ୍ତୁ କିମ୍ବା ଆପଣଙ୍କୁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି ନା ନାହିଁ, ସେଥିରେ ବି ଯଦି ଆପଣଙ୍କୁ କୌଣସି ପ୍ରକାର କିଛି ବି ତଥ୍ୟ ମିଳିପାରୁନାହିଁ, ତାହେଲେ ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ ତା'ର ନୂଆ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଆପଣମାନେ ବି ଦେଖିଥିବେ, କାଲି ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି ଯେ ଯେଉଁଥିରେ ଲୋକମାନେ ଗୋଟେ ବ୍ୟାଙ୍କ ଆଗରେ ବହୁ ସଂଖ୍ୟାରେ ଜାମ୍ କରିଛନ୍ତି କିମ୍ବା ଭିଡ଼ କରୁଛନ୍ତି, ଯାହାଦ୍ୱାରା କୌଣସି ଗୋଟେ ବ୍ୟକ୍ତିର ବି କାର୍ଯ୍ୟ ଭଲ ଭାବେ ସୁପରିଚାଳିତ ହୋଇପାରୁନାହିଁ। ଆପଣ ବି ଚାହିଁଲେ ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ରରେ ଯାଇ ଆପଣ ଆପଣଙ୍କର ଆକାଉଣ୍ଟ ଚେକ୍ କରିପାରିବେ। ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ଅଛି, ସିଏ ଆଜି ପ୍ରଥମ କରି ଫାଷ୍ଟ ପଇସା ପାଇଯିବେ ଏବଂ ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ, ସେ ଧୀରେ ଧୀରେ କରି ଆସ୍ତେ ଆସ୍ତେ ପଇସା ପାଇଯିବେ। ଆଉ ଯେଉଁମାନଙ୍କର ଇ କେୱାଇସି ଭେରିଫାଏ ବା ପେଣ୍ଡିଂ ଦେଖାଉନି, ମାନେ ଇ କେୱାଇସି ସକ୍ସେସ୍ ଦେଖାଉଛି, ସେମାନେ ମଧ୍ୟ ଆଜି ସମ୍ପୂର୍ଣ୍ଣ ପଇସାଟି ପାଇଯିବେ। ଏଥିରେ କୌଣସି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଏବଂ ବେଲ୍ଟିକୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।